ଜୀବନ ହାରିଲେ ସ୍କୁଲ ପିଅନ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସ୍ତ୍ରୀ ଓ ପୁରା ପରିବାର। ସ୍କୁଲରେ ଛାତ୍ରଛାତ୍ରୀମାନେ ଯେତେବେଳେ ଶୌଚାଳୟ ପଟକୁ ଶୌଚ ହେବାକୁ ଯାଉଥିଲେ, ଶୌଚାଳୟ ଛାତ୍ରରେ ଡୋର୍ ସ୍କ୍ରିନ୍ ଲଗାଇ ଜୀବନ ହାରି ଦେଇଥିଲେ ସ୍କୁଲ ପିଅନ ଦିଲ୍ଲୀପ କୁମାର ସ୍ୱାଇଁ। ଏପରି ଦୃଶ୍ୟ ଦେଖି ପିଲାମାନେ ଚିତ୍କାର କରିଥିଲେ ଓ ଦୌଡ଼ି ଆସି ଜଣାଇଥିଲେ, ଆଉ ତାପରେ ଜଣାପଡ଼ିଥିଲା ଯେ ପିଅନ ଦିଲ୍ଲୀପ ସ୍ୱାଇଁ ଜୀବନ ହାରି ଦେଇଛନ୍ତି। ହେଲେ କାହିଁକି ଜୀବନ ହାରିଛନ୍ତି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। କୁଜଙ୍ଗ ବ୍ଲକ ଭୂତୁମୁଣ୍ଡାଇ ସ୍ଥିତ ପାରାଦୀପ ପୋର୍ଟ ସରକାରୀ ଉଚ୍ଚ ବିଦ୍ୟାଳୟର ଶୌଚାଳୟରୁ ମିଳିଛି ସ୍କୁଲ ପିଅନଙ୍କ ମୃତଦେହ। ମୃତ ପିଅନ ଜଣକ ହେଲେ 44 ବର୍ଷ ବୟସ୍କ ଦିଲ୍ଲୀପ କୁମାର ସ୍ୱାଇଁ। ଘରୁ ସକାଳେ ସେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ଖୋଲିବା ସହିତ ଝାଡ଼ୁ ମଧ୍ୟ ମାରିଥିଲେ। ମାତ୍ର ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀମାନେ ଶୌଚାଳୟ ପଟକୁ ଯାଇଥିବା ବେଳେ ଶୌଚାଳୟ ଛାତ୍ରରେ ଡୋର୍ ସ୍କ୍ରିନ୍ ଲଗାଇ ସେତେବେଳକୁ ଜୀବନ ହାରି ଦେଇଥିଲେ ଦିଲ୍ଲୀପ। ଏହା ଦେଖି ଛାତ୍ରଛାତ୍ରୀମାନେ ଭୟରେ ଚିତ୍କାର କରି ଶିକ୍ଷକଙ୍କୁ ଡାକ ପକାଇଥିଲେ। ପରେ ତୁରନ୍ତ ଥାନାକୁ ଖବର ଦିଆଯାଇଥିଲା ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଏପରି ଘଟଣା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ନଦେଇ ଘରକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଦିଲ୍ଲୀପ ଖାଲି ଜଣେ ସ୍କୁଲ ପିଅନ ନୁହନ୍ତି, ସେ ଜଣେ ଭଲ କଳାକାର ଏବଂ ପାଲା ଗାୟକ ହିସାବରେ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ ଲାଭ କରିଥିଲେ। ତେବେ ଆଜି ହଠାତ୍ କାହିଁକି ଏମିତି ଜୀବନ ହାରିଦେଲେ ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦୀପରୁ ସୁଦର୍ଶନ ମହାନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .ଇନ୍।